ଦେଖନ୍ତୁ ହୋଲି ଖେଳ ଷ୍ଟାର୍ଟ ହେଇଯାଇଛି ଆମ ଅଫିସରେ। ଏ ହେଲା ଆମ ଅଫିସ, ସମସ୍ତେ ହୋଲି ଖେଳୁଛନ୍ତି। ଏ ହେଲା ଆମ ଅଫିସରେ ଷ୍ଟାଫ୍ ସବୁ ହୋଲି ଖେଳୁଛନ୍ତି। ହୋଲି ଖେଳିବା ପରେ ସମସ୍ତେ ବ୍ୟସ୍ତ। The first photo has to be with Sunny Boy. But you'll be next, sweetie. Put down the ball. Pick up a doll, girlie.